ଆମ ରାଜ୍ୟର ଚାଷୀ ଭାଇମାନେ, ବିଶେଷ କରି କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରିଥାନ୍ତି ଏବଂ ମାଣ୍ଡିଆ ଅମଳ କରିବା ସମୟରେ ସେମାନେ ତାକୁ ବାଡ଼ିରେ ବାଡ଼େଇ କିମ୍ବା ବଳଦରେ ବେଙ୍ଗଳା ପକାଇ ତାକୁ ମାଣ୍ଡିଆ ଅମଳ କରିଥାନ୍ତି। ଏଥିରେ ଗୋଟେ ମୁଖ୍ୟ ସମସ୍ୟା ହେଲା, ଏଥିରେ ତ ସମୟ ଅଧିକା ଲାଗିଥାଏ, ଖର୍ଚ୍ଚ ମଧ୍ୟ ଅଧିକା ହେଇଥାଏ। ତେବେ ମୁଖ୍ୟ କଥା ହେଲା, ତଳେ ପକାଇ ଯେଉଁ ମାଣ୍ଡିଆକୁ ଅମଳ କରାଯାଏ, ମାଣ୍ଡିଆରେ ମାଟି, ଧୂଳି, ଗୋଡ଼ି ଏସବୁ ମିଶି ଯାଇଥାଏ, ଯାହାଦ୍ୱାରା କି ବଜାରରେ ଉପଯୁକ୍ତ ମୂଲ୍ୟ ଚାଷୀ ଭାଇମାନେ ପାଇପାରିନଥାନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ଆମର ପ୍ରକଳ୍ପ ତରଫରୁ ଏକ ମାଣ୍ଡିଆ ଅମଳ ଯନ୍ତ୍ରର ବିକଶିତ କରାଯାଇଛି। ଏହି ଯନ୍ତ୍ର ସାହାଯ୍ୟରେ ଏକ ଘଣ୍ଟାରେ ପାଖାପାଖି 90 କିଲୋ ପର୍ଯ୍ୟନ୍ତ ମାଣ୍ଡିଆ ଅମଳ କରାଯାଇପାରୁଛି। ଏହା ଏକ ଅଶ୍ୱଶକ୍ତି ବିଶିଷ୍ଟ ବୈଦ୍ୟୁତିକ ମୋଟର ଦ୍ୱାରା ଚାଲୁଛି ଏବଂ ଯେଉଁ ଜାଗାରେ ବିଦ୍ୟୁତ ଶକ୍ତିର ଅଭାବ ଅଛି, ସେ ଜାଗାରେ ଆମେ ହଳେ ବଳଦ ଦ୍ୱାରା ଚାଳିତ ରୋଟାରୀ ବ୍ୟବସ୍ଥା ସାହାଯ୍ୟରେ ମଧ୍ୟ ଏହାକୁ ସହଜରେ ଚଲାଇ ପାରିବା। ଏହି ଯନ୍ତ୍ରର ମୁଖ୍ୟ ଅଂଶ ଗୁଡ଼ିକ ହେଲା, ଗୋଟିଏ ହପର ରହିଛି ଯନ୍ତ୍ରର ଉପର ଭାଗରେ, ଯେଉଁଥିରେ ଆମେ ମାଣ୍ଡିଆ ଗୁଡ଼ିକ ରଖି ଧୀରେ ଧୀରେ ଯନ୍ତ୍ର ମଧ୍ୟକୁ ମାଣ୍ଡିଆ ଦେଇଥାଉ। ମାଣ୍ଡିଆ ଦେଲା ପରେ ତା ଭିତରେ ଥିବା ଥ୍ରେସିଂ ସିଲିଣ୍ଡର ମଧ୍ୟରେ ମାଣ୍ଡିଆ ଗୁଡ଼ିକ ଅମଳ ହୋଇ ତାର ଉପରେ ଯେଉଁ ଚୋପା ଥାଏ, ସେ ଚୋପା ଗୁଡ଼ିକ ମଧ୍ୟ ଛାଡ଼ି ଯାଇଥାଏ। ତେଣୁ ମାଣ୍ଡିଆ ଫୁଲରୁ ମାଣ୍ଡିଆ ଗୁଡ଼ିକ ଅମଳ ହେବା ସହିତ ମାଣ୍ଡିଆ ଉପରେ ଥିବା ଚୋପା ଗୁଡ଼ିକ ମଧ୍ୟ ସହଜରେ ଛାଡ଼ି ଯାଇଥାଏ ଏବଂ ଏହାର ସାମ୍ନା ପାଖରେ ଥିବା ଦୁଇଟି ବାଟ ଦେଇ, ଗୋଟିଏ ବାଟ ଦେଇ ମାଣ୍ଡିଆର ସବୁ ଚଷୁ ଗୁଡ଼ିକ ବାହାରି ଯାଇଥାଏ ବା ଖଦାଂଶ ବାହାରି ଯାଇଥାଏ, ଆଉ ଗୋଟିଏ ବାଟରେ ଚଷୁ ମାଣ୍ଡିଆ ଉପରେ ଥିବା ଚୋପା ଗୁଡ଼ିକ ବାହାରିକି ଚାଲି ଯାଇଥାଏ ଏବଂ ଆମେ ସଫା ମାଣ୍ଡିଆ ପାଇଥାଉ। ଏହି ଯନ୍ତ୍ରଟି ତଳ ଭାଗରେ ଦୁଇଟି ଚାଲୁଣି ରହିଛି। ସେ ଚାଲୁଣି ସାହାଯ୍ୟରେ ଆମେ ମାଣ୍ଡିଆ ଗୁଡ଼ିକ ଚାଲୁଣି ଚାଲିଥାଏ ଏବଂ ତା ଉପରେ ଯେଉଁ ଛୋଟ ଛୋଟ କାଠି କୁଟା ରହିଥାଏ, ସେଗୁଡ଼ିକ ମଧ୍ୟ ଅଲଗା ହେଇଥାଏ। ଏହାଦ୍ୱାରା ଆମେ ମାଟି ସହିତ ବା ମାଟି, ଗୋଡ଼ି ଇତ୍ୟାଦି ସହିତ ମାଣ୍ଡିଆ ଲାଗିବାର କୌଣସି ସମ୍ଭାବନା ନଥାଏ। ତେଣୁ ଯେହେତୁ ସଫା ମାଣ୍ଡିଆ ଆମେ ପାଇପାରୁଛେ, ଚାଷୀ ଭାଇମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ଏଇ ଯେଉଁ ମାଣ୍ଡିଆ ଅମଳ କରିବେ, ସଫା ମାଣ୍ଡିଆକୁ ବଜାରରେ ସେମାନେ ଅଧିକ ମୂଲ୍ୟରେ ବିକି ଦୁଇ ପଇସା ଅଧିକା ରୋଜଗାର କରିପାରିବେ। ସମ୍ପ୍ରତି ଆମ ରାଜ୍ୟରେ ଓଡ଼ିଶା ସରକାରଙ୍କର ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଜରିଆରେ ଚାଷୀ ଭାଇମାନଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଯାଉଛି ଏବଂ ସେହି ଚାଷୀ ଭାଇମାନେ ଯଦି ଏହି ଯନ୍ତ୍ରକୁ ବ୍ୟବହାର କରିବେ, ତାହେଲେ ମାଣ୍ଡିଆ ଅମଳ କରିକିରି ସଫା ମାଣ୍ଡିଆ ସେମାନେ ପାଇପାରିବେ ଏବଂ ବଜାରରେ ମଧ୍ୟ ଉଚିତ ମୂଲ୍ୟ ପାଇପାରିବେ। ଏହାକୁ ପରବର୍ତ୍ତୀ ଅବସ୍ଥାରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ଗ୍ରହଣ କରି ଏହାକୁ ମଧ୍ୟ ମିଡ୍ ଡେ ମିଲ୍ ହିସାବରେ ବା ଚାଷୀ ପିଲାମାନଙ୍କୁ ଦ୍ୱିପହରେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଥିରେ ମଧ୍ୟ ଖାଦ୍ୟ ଆକାରରେ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏହି ବିଶ୍ୱବିଦ୍ୟାଳୟ ତରଫରୁ ବିକଶିତ ହୋଇଥିବା ଏହି ଯନ୍ତ୍ରକୁ ଆମର ସରକାରୀ ସ୍ତରରେ ରିହାତି ସହିତ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ରର ଆନୁମାନିକ ମୂଲ୍ୟ 67,000 ଟଙ୍କା। ଏହାପରେ ଏହାକୁ ଆମର ଚାଷୀ ଭାଇମାନେ ଯେଉଁ ରିହାତିର ବ୍ୟବସ୍ଥା ରହିଛି, 40% ଭାଗ ରିହାତି ବା ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା ରହିଛି। ଆଦିବାସୀ ଚାଷୀ ଭାଇମାନଙ୍କ ପାଇଁ 50% ଭାଗ ଓ ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା ରହିଛି। ତେଣୁ ଚାଷୀ ଭାଇମାନେ ନିକଟସ୍ଥ କୃଷି ଅଧିକାରୀ କିମ୍ବା ସହକାରୀ କୃଷି ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ଏହି ଯନ୍ତ୍ରକୁ ସହଜରେ ପାଇପାରିବେ ଏବଂ ସେମାନେ ଚାଷୀ ଭାଇମାନେ କମ୍ ପରିଶ୍ରମରେ, ସୁବିଧାରେ, ଅତି ସହଜରେ ଭଲ ବା ଉନ୍ନତ ମାନର ମାଣ୍ଡିଆ ମଧ୍ୟ ଅମଳ କରିପାରିବେ। ଏହାଦ୍ୱାରା ଚାଷୀ ଭାଇମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ବିଶେଷ କରି କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଯେଉଁମାନେ ମାଣ୍ଡିଆ ଅମଳ କରୁଛନ୍ତି, ସେମାନଙ୍କ ପାଇଁ ଏହି ଯନ୍ତ୍ରଟି ଖୁବ୍ ଉପାଦେୟ ହେବ ବୋଲି ଆଶା କରାଯାଉଛି। ଏହି ଯନ୍ତ୍ର ସମ୍ବନ୍ଧୀୟ ସବିଶେଷ ବିବରଣୀ ପାଇଁ ଆମର ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପର ଗବେଷଣା ଯନ୍ତ୍ରୀ କିମ୍ବା କୃଷି ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲେ ଏହା ଭିତରେ ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ।